ନମସ୍କାର, ମୁଁ ହେଲି ରାନୀ। ମୁଁ ବହୁତ ସାହି ପ୍ରକାର ଆଜି ମୁଁ ମାମୁଁ ଘରକୁ ଆସିଛି ଆଉ ବହୁତ ମଜା କରୁଛି। ଆଜି ମୁଁ ମୋ ସାଙ୍ଗ ସହିତ ଖେଳିବି। ଦେଖନ୍ତୁ ମୋ ସାଙ୍ଗକୁ, ହାଁ ଦେଖିଲେ ଚାଲନ୍ତୁ ଦେଖିବା ମୋ ଖେଳନାକୁ। ମୋ ଖେଳନା ଆମେ ସବୁ ସଜାଇକି ରଖିଛୁ, ରୋଷେଇ କରିବୁ ଆମ ଖେଳନା ସବୁ। କିଏ ନେଇ ଯାଇଛି? ଚାଲନ୍ତୁ ଖେଳିବା। ଭାତ ନିଅ, ଭାତ ନିଅ, ଭାତ ନିଅ, ଭାତ ନିଅ। ଏବେ କେତେ ଭାତ ନବ କହୁନୁ।